ନିତ୍ୟ ଉତ୍ସବ ନିତ୍ୟ ଶକ୍ଷ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହାରାର୍ଜିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀପ এই শ্রীক্ষেত্রের প্রত্যেক দিন উৎসব কিন্তু জন্মাষ্টমীর পরদিন নবমী তিথি আজ নন্দ উৎসব শ্রীমন্দি পান করা যাও এই নন্দ উৎসব কোণ না আজ নন্দঙ্কর ঘর অত্যন্ত উৎসব মুখর হয়ে লড়ু আমার আপনার জন্ম হয়েকি রামকৃষ্ণ মদন মোহন এবং শ্রীমন্দির ভিতরে আজ গোটে অপূর্ব দৃশ্য দেখা জগমোহন ভিতরে যেমি জন্ম হলে ঘরে ঝুলু থাকে আজ নিজে এবং মানে আজ ল লড়ু এবং কোরা আজ নৈবেদ্য অর্পণ করু আপ হস্তরে কোরা আসি লড়ু অহপ্রভুক শ্রীমদির তরফর স্বতন্ত্র ভাবে যে ভোগ নৈবেদ্য অর্পণ করা যাই জনৈক সেবক আমি প্রদান করছেন এ দিব্য ঔষধি মহৌষি তেমন আজ মহাপ্রভুকে দিয়ে যাই আজ যেত ভোগ মণ্ডপ ଦୀପର ଧୂପ ଯେତେବେଳେ ସରିବ ଷଷ୍ଠୀ ମାର୍କଣ୍ଡି ପୂଜା ହେବ ଆଜି ରତ୍ନସିଂହାସନରେ ମା' ସୁଭଦ୍ରାଙ୍କ ବାଡ଼ରେ ବିଜୁଳି କନ୍ୟା ଅର୍ଥାତ୍ ଯୋଗମାୟା ଆଜି ଜନ୍ମଲାଭ କରିବେ ଏବଂ ଯୋଗ ମାୟାଙ୍କୁ ଆଜି ତାଙ୍କର କାଷ୍ଠ ପୁତଳିକା ଗୋଟିଏ ଜଣେ ସେବକ ଜନୈକ ପ୍ରକ୍ଷେପ ନିକ୍ଷେପ କରିବେ ବାହାରକୁ ଏବଂ ବିଜୁଳି କନ୍ୟା ନୀତି ସାତ ପାଞ୍ଚ ନିକଟରେ ଡମ୍ବୁର ଉପରେ ସମାପନ କରାଯିବ ଏବଂ ତତ୍ପରବର୍ତ୍ତୀ ସମୟରେ ବିଜୁଳି କନ୍ୟା ଭଣ୍ଡାର ଘରକୁ ବାହୁଡ଼ା ବିଜେ କରିବେ ଏବଂ ରାମକୃଷ୍ଣ ସ୍ୱତନ୍ତ୍ର ପାଲିଙ୍କିରେ ଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣରେ ଯାଇ ଖଟ ଉପରେ ବିଜେ କରିବେ ଆଳ କର୍ପୁର ଇତ୍ୟାଦି ବନ୍ଦାପନା ହେବ ନନ୍ଦରାଜାଙ୍କର ବେଶ ହୋଇକରି ଭିତର୍ଛ ମହାପାତ୍ର ସ୍ନାନବେଦୀରେ ଉପବେଶନ କରିଥିବେ ତାଙ୍କୁ ଜଣେ ସେବକ ଯାଇକିରି ସୁସମ୍ବାଦ ପୁତ୍ର ସନ୍ତାନ ପ୍ରାପ୍ତି ହେବାର ସୁସମ୍ବାଦ କରିବେ ଏବଂ ତାଙ୍କ ଫେରକୁ ଧରି ଟାଣି ଟାଣିକିରି ଲକ୍ଷ୍ମୀ ମନ୍ଦିର ନିକଟକୁ ଆଣିବା ପରେ ଗୋଟିଏ ଜନୈକ ସେବକ ଦୁହାଳିଆ ଗାଈଟିଏ ମନ୍ଦିର ଆଭ୍ୟନ୍ତରକୁ ଗୋବଶ୍ଚା ସହିତ ଅର୍ଥାତ୍ ବାଛୁରୀ ସହିତ ନେଇକି ପହଞ୍ଚିଥିବେ ଏବଂ ଗାଈ ଦୋହନ କରାଯିବ ଧାରସ୍ନ ଦୁଗ୍ଧକୁ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯିବ ଏବଂ ଅନେକ ପ୍ରକାର ନୀତିକାନ୍ତି ବନ୍ଦାପନା ପରେ ପୁଣି ବାହୁଡ଼ା ବିଜେ କରିକିରି ଦୋଳିରେ ବିରାଜମାନ କରିବେ ଏହିଭଳି ଭାବରେ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନନ୍ଦୋତ୍ସବର ନୀତି ପରିପାଳିତ ହେବ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଯାହାକୁ କି କୁହାଯାଏ ପୁରୀ ଭାଷାରେ ଭଣ୍ଡ ଘର ଅର୍ଥାତ୍ ଭଉଣ୍ଡ ଭୋଗ ବା ଅଭଡ଼ା ଭୋଗ ବା ବରାଦି ଅଭଡ଼ା ଗରୁଡ଼ ସ୍ତମ୍ଭ ପଛଆଡ଼େ ଯେଉଁ ରୂପା କବାଟ ଲାଗିଛି ଭୋଗ ମଣ୍ଡପ ଘର ସେଥିରେ ହଜାର ହଜାର ଭକ୍ତଙ୍କ ପାଇଁ ଅଭଡ଼ା ନୈବେଦ୍ୟ କରାଯାଏ ଏଇ ଯେଉଁ ଭୋଗ ମଣ୍ଡପ ଘର ସାଧାରଣତଃ ଭକ୍ତମାନଙ୍କୁ ଦୁଇ ସାଇଡ଼ କରିକିରି ମଝିଟା ସଫା କରିକିରି ମହାପ୍ରଭୁଙ୍କ ସମ୍ମୁଖ ଭାବରୁ ମହାପ୍ରଭୁ ଭୋଗ ନୈବେଦ୍ୟକୁ ଭଣ୍ଡ ଘର ଭିତରୁ ଗ୍ରହଣ କରିଥାନ୍ତି ତିନି ଧୂପ ଏବଂ ଦୁଇଥର ଭଣ୍ଡ ପଛ ଭଣ୍ଡ ପ୍ରଥମ ଭଣ୍ଡ ଦ୍ୱିତୀୟ ଭଣ୍ଡ ତେଣୁ ଆଜି ଭଣ୍ଡ ମଝିରେ କ'ଣ ହେଇଛି ନୂଆ ପୁଅ କୁଆଁ କୁଆଁ ରାବ ଦେଇକରି ଦୋଳିରେ ଝୁଲୁଛନ୍ତି ଅର୍ଥାତ୍ ମହାପ୍ରଭୁଙ୍କ ସମ୍ମୁଖରେ ଦୋଳି ରହିଥିବାରୁ ସିଧାସଳଖ ଭଣ୍ଡ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାନଯାଇପାରି ଯେଉଁ ଭୋଗ ଆଜି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଭଣ୍ଡ ଘର ଭିତରେ ନୈବେଦ୍ୟ ଅର୍ପଣ କରାଯାଏ ताको पाणी पका भोग बोली कुवा जाए अर्थात शंख रे चलू करी करी पाणी पकाई करी भोग मंडप नैवेद्य को महाप्रभु को बुंजाई दिया जाए तेनु से भोग मंडप कहिबा बाहुल्य सबु दिने जेमिति होय आजि मध्ये सेमिति पूजा है करी अबडा बारिता है